ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ସାମ୍ବାଦିକମାନେ ବର୍ତ୍ତମାନ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ରାଜ୍ୟବ୍ୟାପୀ ଏହାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ସରକାର ସାମ୍ବାଦିକ ସୁରକ୍ଷା ଆଇନ ବିଧାନସଭାରେ ପାରିତ କରିବା ସହିତ ଏକ ମିଡିଆ ପ୍ରୋଟେକ୍ସନ କମିଶନ ଗଠନ ପାଇଁ ଷ୍ଟେଟ୍ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ଦାବି କରିଛି। କଟକ ଜିଲ୍ଲା ସଂଘ ପକ୍ଷରୁ ଗତକାଲି ଜିଲ୍ଲାବ୍ୟାପୀ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓମାନଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ମହାଙ୍ଗା ବ୍ଲକରେ ଜିଲ୍ଲା ସଭାପତି ଅଖିଳେଶ ମହାନ୍ତିଙ୍କ ନେତୃତ୍ୱରେ ସାମ୍ବାଦିକ ଶଶିଭୂଷଣ ଷଡ଼ଙ୍ଗୀ, ବିଜୟ ଜେନା, ଅରୁଣ ଲେଙ୍କା, ସୁରେଶ ବଳ, ବସନ୍ତ ସାମଲ, କ୍ଷୀରୋଦ ବେହେରା, ତୁଷାର ନାୟକ, ଦିବାକର ରାଉତ, ମହେଶ୍ୱର ବେହେରା, ଅଚ୍ୟୁତାନନ୍ଦ ନାୟକ, ହରିହର ସାହୁ ପ୍ରମୁଖ ଏକ ପଟୁଆରରେ ଆସି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଆମେ ଆଜି ପହଞ୍ଚିଥିଲୁ ମହାଙ୍ଗା ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ପାଖରେ। ଷ୍ଟେଟ୍ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ କଟକ ଜିଲ୍ଲା ସଂଘ ପକ୍ଷରୁ ଆମେ ଏକ ଦାବିପତ୍ର ପ୍ରଦାନ କରିଛୁ ବିଡିଓଙ୍କୁ। ଏ ଦାବିପତ୍ରଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓ ପଠାଇବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ରାଜ୍ୟରେ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ସରକାର ଏକ ବିଲ୍ ଆଣନ୍ତୁ ଏବଂ ସେ ଆଇନରେ ତାକୁ ପରିଣତ କରନ୍ତୁ ଏବଂ ମିଡ଼ିଆ ପ୍ରୋଟେକ୍ସନ କମିଶନ ଗଠନ କରିବା ପାଇଁ ଆମ ସଂଘର ଦାବି ଅଛି। କଟକ ଜିଲ୍ଲାର ସମସ୍ତ ବ୍ଲକ ଅଞ୍ଚଳରେ ଆଜି ଦିଆଯାଉଛି ଆମ ସଂଘ ତରଫରୁ, ଏସ୍ୟୁଜେ ତରଫରୁ ଆଜି ଏହି ଦାବିପତ୍ର ଦିଆଯାଉଛି, ଏକକାଳୀନ ଦିଆଯାଉଛି। ଏହାପରେ ଆମେ ଜିଲ୍ଲାପାଳଙ୍କୁ ଦେବୁ ଏବଂ ଏହାପରେ ଆମେ ମଧ୍ୟ ସିଧାସଳଖ ରାଜ୍ୟପାଳଙ୍କୁ ମଧ୍ୟ, ମହାମହିମ ରାଜ୍ୟପାଳଙ୍କୁ ମଧ୍ୟ ଦାବିପତ୍ର ରଖିବୁ। ଆମେ ଆଶା କରିବୁ ସରକାର ଏ ଦାବିପତ୍ରକୁ ସହୃଦୟତାର ସହିତ ବିଚାର କରିବେ ଏବଂ ପଦକ୍ଷେପ ଗ୍ରହଣ କରିବେ। ବ୍ୟୁରୋ ରିପୋର୍ଟ 24 ନ୍ୟୁଜ୍ ଓଡ଼ିଆ।